ଅଫିସର ପଠେଇ ଦେବା ଅସନି ଅସନି ଆମେ ଏଠି ରିସର୍ଚ୍ଚ କରୁଛେ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଏକ୍ସପେକ୍ଟ ଅଛି ପ୍ଲାଣ୍ଟ ସାଇନ୍ସ, ୟୁଜୁଆଲି ଏଇଟା ପ୍ଲାଣ୍ଟ ସାଇନ୍ସ ଉପରେ ହିଁ ଆପଣଙ୍କର, ଆଉ ଡିଫରେଣ୍ଟ ଏକ୍ସପେକ୍ଟ ଅଛି ଯେଉଁଟାକି ଆମେ ଅର୍କିଡ୍ସ ଉପରେ କରୁଛେ, ଟିସୁ କଲଚର, ବାନାନା ଟିସୁ କଲଚର କରାହେଉଛି, ତାପରେ ପ୍ରୋଟିନ୍ସ, RNA, DNA, ନ୍ୟୁକ୍ଲିକ୍ ଏସିଡ୍, ସବୁ ପ୍ଲାଣ୍ଟସ୍ ଉପରେ ହିଁ ଆମର ରିସର୍ଚ୍ଚ ଫୋକସ୍ ଆମେ କରୁଛେ। ଆଜି ଆମର 2 ଡେଜ୍ ଫ୍ଲାୱାର ସୋ ହୁଏ ସବୁ ବର୍ଷ, ଆଉ ଯେହେତୁ ଏଇଥର କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ଆମେ ଟିକେ ରେଷ୍ଟ୍ରିକ୍ଟ କରୁଛୁ, ଆମେ କି ମାନେ ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ଅଲ୍ ଦ୍ୟାଟ୍। ଆଉ ଆମର ଏବେ 1500 ରୋଜ୍ ଭେରାଇଟିଜ୍ ଅଛି, ଆଉ 2000 କ୍ୟାକ୍ଟସ୍ ଭେରାଇଟିଜ୍ ଅଛି। ଏବେ ଆମର ଏବେ ଡେଣ୍ଡ୍ରୋବିଆନ୍ ସ୍ପେସିସ୍, ତାପରେ ଆପଣଙ୍କ କ୍ୟାଟଲିଆ ହ୍ୱାଇଟ୍, କ୍ୟାଟଲିଆ ପିଙ୍କ୍ ଅଛି ଅର୍କିଡ୍ସର, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ବହୁତ କଷ୍ଟଲିଏଷ୍ଟ ଫ୍ଲାୱାର ଯେଉଁଟା କୁହନ୍ତି ଆମେ। ଆଉ ଆପାର୍ଟ ଫ୍ରମ୍ ଦ୍ୟାଟ୍ ଆମର ଟିସୁ କଲଚର କରାହେଉଛି ବାନାନାର 3 ଭେରାଇଟି, ଯେଉଁଟାକି ଆପଣଙ୍କର ବନ୍ଥଲ, ଆଉ ଚମ୍ପା, ଆଉ ପାଟକପୁରା, ଏ 3। ଆଉ ତାପରେ ଆମେ କରୁଛେ, ଆମେ ସେଲ୍ଫ ଲାଇଫ ବାନାନାକୁ କେମିତି ତା'ର ରାଇପନିଙ୍ଗକୁ ମାନେ ତା'ର ପାଚିବା ପିରିୟଡ଼କୁ କେମିତି ଡିଲେ କରିପାରିବା, ସୋ ଦ୍ୟାଟ୍ କି ଫାର୍ମର୍ସ ମାନେ କେମିତି ଆମର ବେନିଫିଟ୍ ପାଇବେ, ତା ଉପରେ ବି ଆମର ରିସର୍ଚ୍ଚ ଅଛି। ଜେନେରାଲି ଫଣ୍ଡିଂ କରନ୍ତି ଏଠିକାର ମାନେ ଷ୍ଟେଟ୍ ପ୍ଲାନ୍, ଆଉ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଆଣ୍ଡ ଫରେଷ୍ଟ, ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପ୍ରୋଜେକ୍ଟ, ଆଉ RKVI ଅଲସୋ, ଯେଉଁଟାକି ରାଷ୍ଟ୍ର କୃଷି ବିକାଶ ଯୋଜନା ପ୍ରୋଜେକ୍ଟ, ଏତିକି ଆମର କୋର୍ ଏରିଆ ଅଛି ରିସର୍ଚ୍ଚର। ଆମର ପ୍ରତିବର୍ଷ ଏଠି ଫ୍ଲାୱାର ଫେଷ୍ଟିଭାଲ ପଡ଼େ RPRCରେ, ସବୁ ବର୍ଷ ଆମର January 2nd ୱିକ୍ରେ ହୁଏ, ବଟ୍ ଏଇଥର ଡ୍ୟୁ ଟୁ କୋରୋନା କୋଭିଡ଼ ପାଇଁ 3rd ୱିକ୍ରେ ହେଉଛି। ସବୁ ବର୍ଷ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଫଲୋ କରିକି ଫ୍ଲାୱାର ଫେଷ୍ଟିଭାଲକୁ ଆରେଞ୍ଜମେଣ୍ଟ କରିଛୁ। ଏଠି ଆମେ ଲୋକଙ୍କୁ ସାନିଟାଇଜର ବି ଦେଉଛୁ, ଏଣ୍ଡ ତା ସହିତ ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ସେମାନଙ୍କୁ ମାସ୍କ ବି ଆଭେଲେବଲ୍ କରୁଛୁ। ଏଠି ଏବେ ପ୍ରତିବର୍ଷ 10 ମିନିମମ୍ 10 ଷ୍ଟଲ୍ ପଡ଼େ, କିନ୍ତୁ କୋଭିଡ଼ ପାଇଁ କହିକି ଏଥର ଟିକେ ଷ୍ଟଲ୍ କମିଯାଇଛି, 3ରୁ 4 ପଡ଼ିଛି। ଏଠି ଏବେ ତ ମିନିମମ୍ 700 ଟାଇପ୍ସର ଫ୍ଲାୱାର ଅଛି।